ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2023 କୁଇଜ୍ ପାଇଁ ଆଉ 50ଟି ପ୍ରଶ୍ନ ଆଲୋଚନା କରିବା। ଓଡ଼ିଶାର କେଉଁ ସ୍ଥାନ ତାରକସି କାମ ପାଇଁ ପ୍ରସିଦ୍ଧ? କଟକ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। କେଉଁ ଭିଟାମିନ୍ ଚର୍ମକୁ ଚିକ୍କଣ ଓ ସୁନ୍ଦର କରି ରଖେ? Vitamin E. ଏଡ୍ସର ପୂରା ନାମ କ'ଣ? Acquired immuno deficiency syndrome. କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ? ଏଡିସ୍ ମଶା। ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? 3:2। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Charles Babbage. ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? 1930 ମସିହାରେ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ତାଜମହଲ କେଉଁଠାରେ ଅବସ୍ଥିତ? ଆଗ୍ରା। ଶାନ୍ତିର ପ୍ରତୀକ କ'ଣ? କପୋତ। ରବୀନ୍ଦ୍ରନାଥ ଟାଗୋର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଗୀତାଞ୍ଜଳି। ଭାରତର ଦ୍ୱାର କାହାକୁ କହନ୍ତି? ବମ୍ବେ। ବ୍ଲାକ୍ ପାଗୋଡ଼ା କାହାକୁ କହନ୍ତି? କୋଣାର୍କ ମନ୍ଦିରକୁ। କେଉଁ ସ୍ଥାନକୁ ଓଡ଼ିଶାର ହାଣ୍ଡିଶାଳ କୁହାଯାଏ? ବାଲେଶ୍ୱର। ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ଅଛି? ସୁନାବେଡ଼ା। କେଉଁ ଯନ୍ତ୍ର ସାହାଯ୍ୟରେ ଦେହ ଭିତରର ଫଟୋ ନିଆଯାଏ? ଏକ୍ସରେ। କେଉଁ ଯନ୍ତ୍ରରେ ଭୂମିକମ୍ପର ବେଗ ନିର୍ଣ୍ଣୟ କରାଯାଏ? ସିସମୋଗ୍ରାଫ। ବାୟୁମଣ୍ଡଳର ଚାପ କେଉଁ ଯନ୍ତ୍ରରେ ମପାଯାଏ? ବାରୋମିଟର। ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ଜାପାନ। ପିରାମିଡ଼ର ଦେଶ କିଏ? ମିଶର। ଭୂସ୍ୱର୍ଗ କାହାକୁ କୁହାଯାଏ? କାଶ୍ମୀର। ଭାରତର ବୁଲବୁଲ କିଏ? ସରୋଜିନୀ ନାଇଡୁ। ଗଣକବି କିଏ? ବୈଷ୍ଣବ ପାଣି। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ। ଭାରତର ସବୁଠାରୁ ସାନ ରାଜ୍ୟ କିଏ? ଗୋଆ। ବିଶ୍ୱ ଜଳ ଦିବସ କେବେ ପାଳିତ ହୁଏ? ମାର୍ଚ୍ଚ 22। କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ? ବିଷୁବ ରେଖା। ବୃହତ୍ତମ ମହାସାଗର କିଏ? ପ୍ରଶାନ୍ତ ମହାସାଗର। କେଉଁ ଖାଦ୍ୟ ଆମକୁ ଶକ୍ତି ଯୋଗାଏ? ଶ୍ୱେତସାର। ଡାଲି ଜାତୀୟ ଖାଦ୍ୟରେ କେଉଁ ଖାଦ୍ୟସାର ଥାଏ? ପୁଷ୍ଟିସାର। ଉତ୍ତମ ଦୃଷ୍ଟିଶକ୍ତି ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? Vitamin A. ଫଳ ଓ ପନିପରିବାରେ ପ୍ରଚୁର ପରିମାଣରେ କେଉଁ ଖାଦ୍ୟସାର ଥାଏ? ଜୀବସାର ଓ ଧାତୁସାର। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ। କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ମୟୂରଭଞ୍ଜ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ତିଆରି କରାଯାଇଛି? ମହାନଦୀ। ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିବା ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ? କଳ୍ପନା ଦାସ। କେଉଁ ଦେଶ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ପ୍ରଦାନ କରିଥିଲା? ଇଣ୍ଡୋନେସିଆ। ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଗୁରୁ କେଳୁଚରଣ ମହାପାତ୍ର। ଲୋକସଂଖ୍ୟା ଅନୁଯାୟୀ କେଉଁ ଜିଲ୍ଲା ସବୁଠାରୁ ସାନ? ଦେଓଗଡ଼। ରାଷ୍ଟ୍ରପତି ହୋଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଭିଭି ଗିରି। ଭାରତର କେଉଁ କମ୍ପାନୀ ପ୍ରଥମେ କୋଭିଡ଼-19ର ଟୀକା ବିକଶିତ କରିଥିଲା? ଭାରତ ବାୟୋଟେକ୍। କେଉଁ ଦିନକୁ ଜାତୀୟ ଅନ୍ତରୀକ୍ଷ ଦିବସ ରୂପେ ପାଳିବାକୁ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି? ଅଗଷ୍ଟ 23। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1920। ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଝାଡ଼ଖଣ୍ଡ। ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତରୁ ପଠାଯାଇଥିବା ପ୍ରଥମ ମହାକାଶଯାନର ନାମ କ'ଣ? ଆଦିତ୍ୟ L1। Thank you.